मनोज दासंक अंतरंग भारत प्रथम पर्याय कन्याकुमारी एक उद्भासन मु पाठ करुछि समीर रंजन दास। भारत भूमिर शेष बिंदु कन्याकुमारी रे कार पहुंचिला बेलकु निसार्थ तेबे रास्ता घाट उज्जवल आलोक रे उद्भासित सेतेबेलकु भी अनेक दुकान खोला रहिछि। आजिकाली ए स्थान प्राय सर्वदा लोकारण्य विशेषकर अदूरर दुईपटी उपरे विवेकानंद स्मृति मंदिर निर्मित हेबा परठु मोर गाइड जणाइले विवेकानंद 450 गज दूरवर्ती से द्वीपकु संतरण करी जाइथिले ओ तीन दिन व्यापी सेठारे एकांतरे ध्यानमग्न रही संतरण करी पुणी लेउटी आसीथिले। तांको स्मृति रे आजि सेठाकु प्रतिदिन जेऊ सह सह यात्री जानती सेमानंको पई सुगम जंत्र नौकार व्यवस्था स्मृति मंदिर जेपरी सुंदर तार परिचालना सेहीपरी सुशृंखल किंतु द्वीपटीर निर्जन सौंदर्य आउ फेरी आसीबो नाही। जेतेबेले एहार निर्माण प्रस्ताव उपस्थापित हेला सेतेबेले ए लेखक को बहुत अस्वस्ति लागिथिला। भारतर शेष बिंदुरे देवी कन्याकुमारी मंदिर तापर आउ कौनसी इमारत रहिबा उचित नुहे सही मर्मरे सेतेबेले हिंदुरे सामान्य किछि लेखिथिली। परे ए चमत्कार अनुष्ठानर प्रतिष्ठाता श्रीजुक्त एकनाथ रानाडेंक सह परिचय हेला। विश्वस्त सूत्ररु जहा बुझिली से द्वीप उपरे विवेकानंद स्मृति मंदिर प्रतिष्ठा होइ नथिले ताहा एक विवदमान गोष्ठीर अक्तियारकु चली जाइथांता। द्वीपटीर प्राकृतिक दिव्य निर्जनता जदि अतुट रहिथांता ताहा होइथांता सबुठु भल। भविष्यतरे जदि केहि से निर्जनतारे ध्यानाभिषिक्त भावरे केतोटी मुहूर्त कटाइबाकु चाहिथांता ताहा संभवपर होइथांता। किंतु दुनियार सांप्रतिक अवस्थारे सबुठु भल क्वचित संभवपर हुए मध्यम भल को नहीं संतुष्ट रहिबाकु हुए ए क्षेत्र रे ताहा ही होइछि। ए स्थानर ऐतिह्यर प्राचीनता कलना करिबा सहज नुहे। महाभारत जुगरे एहा एक पवित्र पीठ रूपे परिगणित हेउथिला। ख्रीष्टपूर्व तृतीय शतकरे होराडोटास एहा उपरे लेखिछंती। टोलेमी जिए कि पूर्ववर्णित पुम्पुहर परिदर्शन रे आसीथिले मध्य ए स्थान उपरे गुरुत्व देइछंती। त्रयोदश शतकरे मार्को पोलत देवी कन्याकुमारी को पूजा देइथिले। प्रथमे कन्याकुमारी आसीथिली ए भ्रमण 1984 रा प्राय चौथ शतक तले 1965 रे सेतेबेले स्थानटी थिला जनबिरळ। सबु बदली गलाणी खाली समुद्रर अविरत कल्लोळ व्यतीत से ध्वनिर गांभीर्य सामान्यतम परिवर्तन घटी नाही। निसार्धरे सेही ध्वनि उपरे ध्यान देई चौथ शतक तळर अविस्मरणीय अनुभूति स्मरण करूथिली। त्रिवेन्द्रम नगरीर अदूरें सेतेबेले गढ़ी उठुथिबा वर्तमानर विख्यात पर्यटन केन्द्र समुद्र कूलवर्ती कोभलमपल्लीर विस्तृत नारिकेल बनर गहन मथान उपरे अस्त सूर्यर विगलित वैदुर्य क्रमे निष्प्रभ होई आसिला। 1965 रा क्रिसमस भारतर परिच्छन्नतम नगरी बोली सेतेबेले ख्यात त्रिवेन्द्रम राजपथरे उत्सव प्रमत्त रजनीर औजल्य भितरे द्विप्रहर काल अवगाहन करी जेतेबेले विश्राम भवनरे सज्जा ग्रहण कली सेतेबेले मध्यरात्र उत्तीर्ण। क्लांति सत्वे मो बुकुरे बहमान थिला दक्षिणमुखी उद्दाम तोफान। यात्रार पुनरारंभ हेला भोर तीनटारे।
ସୁସୁପ୍ତ ଜନପଦ ଓ ବିସ୍ତୃତ କେଦାରଖଣ୍ଡ ମଧ୍ୟ ଦେଇ କୁହୁଳିଛନ୍ନ ମଧ୍ୟରେ ମାତ୍ର ଦେଢ଼ ଘଣ୍ଟାର ଏକାଗ୍ର ଯାତ୍ରା। ତାପରେ ଅନ୍ଧକାର ସତ୍ତ୍ୱେ ତ୍ରିଦିଗରୁ ସମୁଦ୍ର ନିର୍ଘୋଷ ମୁଖର ଭାରତର ସେ ଅନ୍ତିମତମ ବିନ୍ଦୁରେ ଠିଆ ହୋଇ ପୁଲକ ଓ ତୃପ୍ତିରେ ସିହରିତ ହୋଇ ଉଠିଥିଲି। ଅପସୂରୀୟମାଣ ତିମିର ଭିତରେ ଆକାଶରେ ଶେଷ ରାତ୍ରିର ନକ୍ଷତ୍ରପୁଞ୍ଜର ମୃଦୁ ଶୀତଳ ଦୁଇଟି ସାହାଯ୍ୟରେ ଦେବୀ କନ୍ୟାକୁମାରୀଙ୍କ ମନ୍ଦିର ଶୀର୍ଷ ବାରିବାର ପ୍ରୟାସ କରୁଥିଲି। ତିନି ସମୁଦ୍ରର ଶାଶ୍ୱତ ଆଳାପ ଏବଂ ଦୂରାଗତ ଚାଉଁ ଚାଉଁ ପବନର ମୁହୁର୍ମୁହୁ ସ୍ପର୍ଶ ଭିତରେ ଅଚିରେ ଅନୁଭବ କରୁଥିଲି ସେ ପରିବେଶ ବ୍ୟାପୀ ଦେବୀ କନ୍ୟାକୁମାରୀଙ୍କ କରୁଣାମୟ ଉପସ୍ଥିତି। ବାସ୍ତବିକ ସେ ପୁଲକ ମନ ଭିତରେ ସେ ଉଦ୍ଭାସନ ଥିଲା ଅନନୁଭୂତ ପୂର୍ବ। ସେହି ସବୁ ଋଷି ଓ ମନୀଷୀଙ୍କ ଉଦ୍ଦେଶ୍ୟରେ ଶିର ସଦାନ୍ନତ ହେଲା ଯେଉଁମାନେ ଭାରତବର୍ଷର ଜନବସତିର ଶୁଭାରମ୍ଭ ବା ଶୁଭ ସମାପ୍ତି ଘଟାଇଥିଲେ ଦିବ୍ୟ ଜନନୀଙ୍କର ଏକ ବିହିତ ରୂପର ଆବାହନ କ୍ରମେ। ଜଳଧି ଓ ଭୂଭାଗସ୍ଥ ଜନବସତି ଭିତରର ସେ ମହାର୍ଘ ବିନ୍ଦୁଟିର ଅତୀତରେ କେବେ ବି କୌଣସି ପରାକ୍ରମୀ ନରପତି ଯେ ନବରଟିଏ ତୋଳି ପକାଇବା ନିମନ୍ତେ ପ୍ରଲୁବ୍ଧ ହୋଇନାହାନ୍ତି ତାହାର କାରଣ ହୋଇପାରେ ସେମାନେ ଉପଲବ୍ଧି କରୁଥିଲେ ଯେ ନିଜର ଭାସ୍ୱର ଉପସ୍ଥିତି ଦ୍ୱାରା ସେ ସ୍ଥାନଟିକୁ ମହିମାନ୍ୱିତ କରିବାର ଅଧିକାର ଏକମାତ୍ର ଦେବୀଙ୍କର। ଭାରତର ଦକ୍ଷିଣ ସୀମାନ୍ତର ଅଧିଷ୍ଠାତ୍ରୀ ଦେବୀ କନ୍ୟାକୁମାରୀ ସେଦିନ ବଙ୍ଗୋପସାଗରର ଦିଗ୍ବଳୟରୁ ପ୍ରସ୍ତପ୍ରସ୍ତ ମେଘ ଭିତର ଦେଇ ହେଲା କୁଣ୍ଠିତ ସୂର୍ଯ୍ୟୋଦୟ। ଆରବ ସାଗର ସେବେ ବି ଶେଷ ଡିସେମ୍ବରର କୁହୁଳିକୁ କମ୍ବଳ ଭଳି ଘୋଡ଼ାଇ ହୋଇ ଅଣସତନ୍ଦ୍ରାରେ ଆବିଷ୍ଟ ରହିଲା ଭଳି ମନେ ହୋଇଥାଏ। ପାରମ୍ପରିକ ବାଦ୍ୟ ନିନାଦରେ ଚମକିତ ହେଲା କନ୍ୟାକୁମାରୀଙ୍କ ମନ୍ଦିର। ଅପରୂପ ସେ ମୂର୍ତ୍ତି ମାନବ କନ୍ୟାର ସୌଷ୍ଠବ ସହ ଦିବ୍ୟ ଦୀପ୍ତି ଓ ମାତୃସୁଲଭ ଉଦାରତାର ଚମତ୍କାର ସମନ୍ୱୟ। ଭାରତର କିମ୍ବଦନ୍ତୀ ସମୂହର ତାତ୍ପର୍ଯ୍ୟ ବ୍ୟାପକ। କେତେ ମନ୍ଦିରର ପଟ୍ଟଭୂମିରେ କେତେ ସୁନ୍ଦର କିମ୍ବଦନ୍ତୀ। ତେବେ କନ୍ୟାକୁମାରୀଙ୍କ କାହାଣୀରେ ରହିଛି ଯେଉଁ ମାଧୁର୍ଯ୍ୟ ଓ କାରୁଣ୍ୟ ତାହାର ପଟାନ୍ତର ନାହିଁ। କାହିଁ କେତେ କାଳ ତଳର କଥା, ଥରେ ଦାନବ ବାଣାସୁରର ଅତ୍ୟାଚାରରେ ପ୍ରକମ୍ପିତ ହେଲା ମେଦିନୀ। କବଳିତ ଦେବଗଣ ଯାଇ ଦେବୀଙ୍କ ଶରଣ ନେଲେ। ଦୁଷ୍କୃତିର ବିନାଶ ସାଧନର ପ୍ରତିଶ୍ରୁତି ଦେଇ ଦେବୀ ଦକ୍ଷିଣ ଭୂମିର ତତ୍କାଳୀନ ରାଜାଙ୍କ କନ୍ୟା ରୂପେ ଜନ୍ମଗ୍ରହଣ କଲେ। ଅପରୂପା ରାଜକୁମାରୀ ଯେତିକି ଯେତିକି ବଡ଼ ହେଲେ ଓ ତାଙ୍କ ରୂପଗୁଣର ଖ୍ୟାତି ଯେତିକି ବ୍ୟାପ୍ତ ହେଲା ରାଜା ହେଲେ ସେତିକି ଉଦ୍ବିଗ୍ନ। ଯଦି ଦୁର୍ଦ୍ଦାନ୍ତ ବାଣାସୁର ରାଜକନ୍ୟା ପ୍ରତି ଆକୃଷ୍ଟ ହୁଏ ତେବେ କିଏ କରିବ ତାର ପ୍ରତିରୋଧ। ରାଜା ଯଥାଶୀଘ୍ର ଉପଯୁକ୍ତ ପାତ୍ର ଅନ୍ୱେଷଣରେ ମନୋନିବେଶ କଲେ। ସେ କଥା ରାଜକୁମାରୀଙ୍କ କାନରେ ପଡ଼ିବା ମାତ୍ରେ ସେ ନିଜ ସ୍ୱରୂପ ସମ୍ପର୍କରେ ସଚେତନ ହୋଇଉଠିଲେ। ମହାଦେବଙ୍କ ବିନା ସେ ବା ଆଉ କାହାର ପାଣିଗ୍ରହଣ କରିପାରିବେ। ଦେବୀ ଧ୍ୟାନମଗ୍ନ ହେଲେ। ହିମାଳୟର କୈଳାସ ଶିଖରରେ ସେ ଆବାହନରେ ଚମକି ଉଠିଲେ ମହାଦେବ। ଏକ ନିର୍ଦ୍ଦିଷ୍ଟ ତିଥିର ମଧ୍ୟରାତ୍ର ମୁହୂର୍ତ୍ତରେ ସେ ଆସି ରାଜକନ୍ୟାଙ୍କ ପାଣିଗ୍ରହଣ କରିବେ ଏ ସମ୍ବାଦ ନେଇ ଆସିଲେ ଜଣେ ଋଷି। ଆନନ୍ଦୋତ୍ସବରେ ଆନନ୍ଦିତ ହେଲା ସମୁଦ୍ର ତୀରବର୍ତ୍ତୀ ଏକଦା ସମୃଦ୍ଧ ନଗରୀ। ତୁଷାର ଗିରିମାଳା ଅତିକ୍ରମ କରି ମହାଦେବ ହେଲେ ଦକ୍ଷିଣାଭିମୁଖୀ। କିନ୍ତୁ ବିଷମ ସଙ୍କଟରେ ପଡ଼ିଲେ ଋଷିଗଣ। ଯଦି ମହାଦେବ ରାଜକୁମାରୀଙ୍କ ପାଣିଗ୍ରହଣ କରିବେ ତେବେ ସେ ସ୍ପର୍ଶରେ ଦେବୀ ତାଙ୍କ ମାନୁଷୀ ଜୀବନରେ ପାଳନ କରିବାକୁ ଥିବା ପ୍ରତିଶ୍ରୁତି ଭୁଲିଯାଇ ତତ୍କ୍ଷଣାତ୍ ନିଜ ସ୍ୱରୂପ ଓ ସ୍ୱଧାମକୁ ପ୍ରତ୍ୟାବର୍ତ୍ତନ କରିବେ। ତେବେ ବାଣାସୁରକୁ ନିଧନ କରିବ କିଏ?
ଭୂପୃଷ୍ଠରେ ଦେବୀଙ୍କ ଅବତୀର୍ଣ୍ଣ ହେବାର ମୌଳିକ ଉଦ୍ଦେଶ୍ୟ ହିଁ ବ୍ୟର୍ଥ ହେବ। ଋଷିମାନେ ଯାଇ ଦେବର୍ଷି ନାରଦଙ୍କୁ ସମସ୍ୟାଟି ଜଣାଇଲେ। ଦେବର୍ଷି ନାରଦ ଗୋଟିଏ କୁକୁଡ଼ାକୁ ଏମିତି ଅନୁପ୍ରାଣିତ କରିଦେଲେ ଯେ ସେ ଯାଇ ଅନ୍ୟମନସ୍କ ଯାତ୍ରୀ ମହାଦେବଙ୍କ ଯାତ୍ରାପଥ କଡ଼ରେ ବସି ଅନ୍ନବରତ ରଡ଼ି ଛାଡ଼ିବାକୁ ଲାଗିଲା। ଚମକି ପଡ଼ିଲେ ମହାଦେବ, ତେବେ କ'ଣ ରାତି ଆସି ଶେଷ ହେଲାଣି? ବିତିଗଲାଣି ବିବାହ ସକାଶେ ନିର୍ଦ୍ଦିଷ୍ଟ ମୁହୂର୍ତ୍ତ। ପଥପ୍ରାନ୍ତରେ ବସି ପଡ଼ିଲେ ହତାଶ ମହାଦେବ, ହାଏ, ତାଙ୍କ ପକ୍ଷରେ ବସି ପଡ଼ିବା ଅର୍ଥ ସର୍ବପାଶର ଧ୍ୟାନ ନିମଜ୍ଜନ। ବିତିଗଲା ମୁହୂର୍ତ୍ତ, ରାଜପୁରୀରେ ବ୍ୟର୍ଥ ହେଲା ସମସ୍ତ ପ୍ରସ୍ତୁତି। ଇତିମଧ୍ୟରେ ଅନନ୍ୟ ସୁନ୍ଦରୀ ରାଜକୁମାରୀଙ୍କ ବିବାହ ଅନୁଷ୍ଠିତ ହେବାକୁ ଯାଉଛି, ପୁଣି ତା ଅଜ୍ଞାତ ସାରରେ। ଏକଥା ଶୁଣି କ୍ରୋଧାନ୍ତ ଦାନବ ବାଣାସୁର ଆସି ଉପନୀତ ହେଲା ସେଠାରେ। ସେ ସନ୍ତ୍ରସ୍ତ ରାଜପରିବାର ଓ ଅତିଥିବର୍ଗଙ୍କ ଆଗରେ ଘୋଷଣା କଲା, ତାହା ଛଡ଼ା ଆଉ କେହି ରାଜକୁମାରୀଙ୍କୁ ବିବାହ କରିବାର ପ୍ରଶ୍ନ ଉଠୁନାହିଁ। ରାଜା ତା ଭିତରେ ସଦ୍ବୁଦ୍ଧିର ସଞ୍ଚାର କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ସେ ଧୈର୍ଯ୍ୟ ହରାଇ ବଳାତ୍କାରରେ କନ୍ୟାଙ୍କୁ ନେଇଯିବା ନିମନ୍ତେ ଉଦ୍ୟତ ହେଲା। ତା ବଜ୍ରରଡ଼ିରେ ରାଜା ତଟସ୍ଥ ହେଲେ। ତା ଅଟ୍ଟହାସ୍ୟରେ ରାଜାଙ୍କ ସୈନ୍ୟବାହିନୀ ଥରିଗଲେ। ସେ ପ୍ରାସାଦ ଭିତରକୁ ପଶିଗଲା। ହଠାତ୍ ବାହାରି ଆସିଲେ ଦେବୀ ରାଜକୁମାରୀ। ଦାନବ ତାଙ୍କୁ ଦେଖି ସ୍ତବ୍ଧ ହୋଇ ରହିଗଲା। ତାହାପରେ ତାଙ୍କୁ ଧରିବାକୁ ଉଦ୍ୟତ ହେଲା, କିନ୍ତୁ ବିସ୍ମିତ ଦାନବ ଶୁଣିଲା ରାଜକୁମାରୀ ତାଙ୍କୁ ଯୁଦ୍ଧ ପାଇଁ ଡାକରା ଦେଉଛନ୍ତି। ଯୁଦ୍ଧ ହେଲା, ବାଣାସୁର ନିହତ ହେଲା। ଅଦ୍ୟାବଧି ପ୍ରତିବର୍ଷ ନବରାତ୍ର ଉତ୍ସବ ନାମରେ ଦେବୀଙ୍କ ସହ ଦାନବର ସେ ସଂଘର୍ଷ ଓ ଦେବୀଙ୍କ ବିଜୟର ସ୍ମୃତି ପାଳିତ ହୁଏ। ସମୁଦ୍ର ବାଲି ସହ ମିଶିଥିବା ନାନା ରଙ୍ଗର ଛୋଟ ଛୋଟ ଗୋଡ଼ି ପଥରକୁ ସେହି ପ୍ରସ୍ତାବିତ ବିବାହର ଜନିରେ ପ୍ରସ୍ତୁତ ବିପୁଳ ମିଷ୍ଟାନ୍ନର ପରିବର୍ତ୍ତିତ ଅବଶେଷ ବୋଲି କୁହାଯାଏ। ଯୁଗ ଯୁଗ ବିତିଗଲାଣି, ଦେବୀ ଅଦ୍ୟାପି କୁମାରୀ କନ୍ୟା ରୂପେ ପୂର୍ବାଶା ଉପରେ ଦୃଷ୍ଟି ନିବଦ୍ଧ କରି ଦଣ୍ଡାୟମାନ। ଭବିଷ୍ୟତରେ କେଉଁ ଶୁଭଲଗ୍ନରେ ପୁନର୍ବାର ମହାଦେବ ହିମାଳୟରୁ ଅବତରଣ କରି ଆସିବେ, ସେହି ପ୍ରତୀକ୍ଷାରେ ସେ ତପସ୍ୟା ନିରତା। ଏହି ହୃଦୟ ସ୍ପର୍ଶୀ କିମ୍ବଦନ୍ତୀ ମୋ ଚେତନାକୁ ତ ବିହୋଳ କରି ରଖିଥିଲା, ହୃଦୟରେ କନ୍ୟା ରୂପୀ ଦେବୀଙ୍କର ମମତାମୟୀ ରୂପକୁ ଲାଳନ କରୁଥିଲି। ଯେତେବେଳେ ଏକ ଝଲକ ବିଦ୍ୟୁତ୍ ସ୍ଫୁରଣ ଭଳି ଚେତନାର ଦିଗନ୍ତରେ ପ୍ରତିଭାତ ହେଲା କିମ୍ବଦନ୍ତୀଟିର ବିପୁଳ ବୈଚିତ୍ର୍ୟ ଓ ଅମାପ ତାତ୍ପର୍ଯ୍ୟ। ଭାରତବର୍ଷ ଏକ ଭୌଗୋଳିକ ସ୍ଥିତି ମାତ୍ର ନୁହେଁ, ଏକ ମହାନ ଆଧ୍ୟାତ୍ମିକ ବାସ୍ତବତାର ସ୍ଥୂଳ ରୂପ। ଏହି ବାସ୍ତବତାର ଶୀର୍ଷ ଦେଶରେ ଅର୍ଥାତ୍ ହିମାଳୟରେ ମହାଦେବ ଓ ଦେବୀଙ୍କ ମିଳନ ଶାଶ୍ୱତ। ପାଦଦେଶରେ କିନ୍ତୁ ଏକାକିନୀ ତପସ୍ୟା ନିରତା ଦେବୀ। ଯଦି ଭାରତବର୍ଷକୁ ଚେତନାର ହିଁ ପ୍ରତୀକ ରୂପେ ଧରାଯାଏ, ତେବେ ଚେତନାର ସର୍ବୋଚ୍ଚ ପର୍ଯ୍ୟାୟରେ ଯାହା ସତ୍ୟ, ନିମ୍ନ କେନ୍ଦ୍ରରେ ତାହା ଅଦ୍ୟାବଧି ଏକ ଉଜ୍ଜ୍ୱଳ ସମ୍ଭାବନା ମାତ୍ର। ତହିଁ ସେହି ସତ୍ୟର ରୂପାୟନ ନିମନ୍ତେ ସାଧନା ନିରତା ଆଦ୍ୟାଶକ୍ତି।